ତାଙ୍କର ବାପା ଏଇଟା କଣ ହେଲେ କଣ ହେଇଗଲେ ଦଶ ଲୋକ ଥିଲେ ଦଶ ଲୋକ ମୃତ୍ୟୁ ହେଇଗଲା ହଁ ତାପରେ ଏଇଟା ଧର କେମିତି ମୃତ୍ୟୁ ହେଲା ତାଙ୍କ ମାଇକିଣାକୁ ଦିଅ ଏଇଟା ଅପରେସନ୍ ଲାଗିବ ଅପରେସନ୍ ଲାଗିବ ଚାଲ ଦିଅ କେତେ ଟଙ୍କା ଲାଗିବ ଏଇଟା ଲାଗିବ ପଇଁତିରିଶ କମ୍ ସେ କମ୍ 5000 ଟଙ୍କା ଲାଗିବ 35 ଟଙ୍କା ଖଣ୍ଡେ ଲାଗିବ ଏଇଟା ଏଇଟା ରିଙ୍କୁ ଏଇଟା ରିଙ୍କୁ ରିଙ୍କୁ କିଏ ହବ ରିଙ୍କୁ ଏଇଟା ଦେଖୁଛୁ ନା କେତେ ସୁନ୍ଦର ବିଜୁଆଟା ଏଇଟା କିଏ ରିଙ୍କୁଟା କିଏ ପରା କିଏ ହଗି ଦେଇଛି ରେ ଏଇଟା ରିଙ୍କୁ ରିଙ୍କୁ ଗଲା ଏଇଟା ବିଘ୍ନ ଆସିଲେ ଆଉ ଏଇଟା କିଏ ଚିଣ୍ଟୁ ଚିଣ୍ଟୁ ଏଇଟା ତାଙ୍କ ଛୁଆ ବାବୁ ଚିଣ୍ଟୁ ଛୁଆ ବାବୁ ଏ ନାକୁ ଖୁମାରୀ ଏବେ ଆସିଲେ ଏଇଟା ନାକୁ ଏମାନଙ୍କ ଫ୍ୟାମିଲି ରହୁଛି ତମ ଘୁଷୁରା ପରିବାର ଏଇଟା ଏଇଟା ତାଙ୍କର ମଝିଆଟା ସିରକର ଏଇଟା ତାର ମାମୁ କେତେ ପଟ ଅଛନ୍ତି ଦେଖ ହାତ ଦେଇକରି କୁହନ୍ତୁ ଦେଖ ଏଇଟା ତିନ ପଟ ହେଲେ ଆର ତିନ ତିନ ଛଅ ଛଅ ତିନ ନଅ ଝାଡ କେତେ ଝାଡ଼ବ ଯେ କିଏ ଏଇଟା ଅଗ୍ନି ଦେବ ଅଗ୍ନି ଆଉ ପୁଆ ଗୁଡା ଦେଇ ଦିଅ ଅଗ୍ନି ମୁଇଁ ଦେମି ସବ ସବ ସବେ ମୁଠେ ମୁଠେ ଦମା ବେଲା କେନ ତୁମେ ତାକର କାଁ ଲାଗେ କି ଦୁଃଖ ଲାଗେ କାଣା କହିଲ ଅଛି କାଣା ତାର ଭାଇ ତୁଇ ତୁଇ ବି ବାଣ ଶୁ ହେନ ତୁ ବି ଶୁ ସେଟା କର ପଚାଶ ଲକ୍ଷ ଟଙ୍କା ପାଇବେ ଏଇଟା ମରିଯିବାରୁ କିଏ ଦବ ମୋଦି ସରକାର ଦେବେ କି ସବୁ ମୁଠେ ମୁଠେ ଦେଇଛ ଦେଖ ସେ ଫ୍ୟାମିଲି ଦଶ ଜଣ ଥିଲେ ସେଠୁ ଟ୍ରକ୍ ମାଡ଼ି ଯାଇଛି ତେଣୁକି ସେମାନେ ଏମିତି ପଚାଶ ଲକ୍ଷ ଟଙ୍କା ଏମିତି କରିଛନ୍ତି ଦେଖନ୍ତୁ ତାଙ୍କ ଫ୍ୟାମିଲି ଲୋକ ଜାତି ପାତି ଲୋକ କେମିତି ମୁହଁ ମାଡ଼ି ବସିଛନ୍ତି ଆଉ ଏଇଟା ଦେଖନ୍ତୁ ଆଜ୍ଞା କେତେ ଲକ୍ଷ ଟଙ୍କା ପାଇଲ ଆଜ୍ଞା ତୁମର ସେ କିଏ ଗୋଟେ ଜାତି ଏଇଟା ଖଣ୍ଡିଆ ହେଇଯାଇଛି ମୁଁ ଟଲି ତୁ ବୋଇଥିଲି ଯେ ଏଇଟା ଖଣ୍ଡିଆ ହେଇଯାଇଛି କାଁ କର୍ମା କହ ଏଇଟା ହେନ୍ତା ହେଇଛ କେ ଆର ତୁମର ସେ ଜାତି ଆତି ଜଣେ ରଖିଥିଲେ ଯେ ଟଲି ତୁ ଆରେ ରିକୋ ରିକୋ ପଇସା ପାଇମା ତିନ ଟଙ୍କା ନା ଚନା ଚୁନି ଖାଇମା କେତେ ଦେବେ ବାବୁ କେନ୍ତା ଔଷଧ ଲାଗୁଛି ତୁମକୁ ପଇସା ପୁଷି ଦେବ ଇଏ ସେ ଦେଖୁଛନ୍ତି ତା ଦୁଃଖରେ ଏ ଦେଖ ନିଆଁକୁ ଟେକି ଦେବ ବସିଲା ଦେଖରେ ଦେଖ।